ସାର୍ ମଧ୍ୟ ଯିବେ ଇନକ୍ୱାରି କରତେ ଇନକ୍ୱାରି ଆମେ ପୂର୍ଣ୍ଣମାତ୍ରାରେ ସହଯୋଗ କରିବୁ। ମୋ ଛୁଆ ଚାଲିଯାଇଛି, ମରିବାଟା ଏକଦମ ସତ୍ୟ, ତା ମିଥ୍ୟା କିଛି ନାହିଁ, କିନ୍ତୁ ଏମାନେ ବାହାରି ତାକୁ ପୁଣି ଗାଡ଼ିକି ଏଇ ଭିତର ବାଟେ ପକାଇଛନ୍ତି। ଏ ଫରେଷ୍ଟ କ୍ୱାର୍ଟର୍ରୁ ତିନି ଚାରିଟା ରାସ୍ତା ଅଛି, ପଛପଟେ ଗେଟ୍ ବାଟେ ତାକୁ ଆଣିଛନ୍ତି, ଆଣିକି ବାନ୍ଧିକି ତାକୁ ପୁଡ଼ିକି ମାରୁଛନ୍ତି। ମୁଁ ସୁନ୍ଦରୀ ଝିଅ ଦେଖି ଭଲ ପାଠ ପଢ଼ୁଥିବା ବୋହୁ ଦେଖି ସେଇ କରିଥିନି, ସିଏ ଦେଖିବା ବେଳକୁ ଏଇ କାମ କରୁଛି, ଗୋଟେ ପଡ଼ିଯାଇଛି, ସେଠି କିଛି ଖେଳେ ହେଇନି, କିଛି ଯନ୍ତ୍ରଣା ନେଇନି, ମରଣଟା ଆପଣ ସମସ୍ତେ ଦେଖିଛନ୍ତି କିପରି ସାଧାରଣ ଜଣେ ମରେ, ଦେଖନ୍ତି ହାକୁ ଗୋଟେ ହୋଇ ମରେ। ମୋ ଛୁଆ ପୁରା ପୋଡ଼ିଯାଇଛି, ଖାଲି ମୁଣ୍ଡର ଚୁଟି କରା ହେଉଛି, ଲାଭ ଦେଖିଛି ଏଠିକି ଯେ ମାର୍ବଲ ଉପରେ ଟିକେ କଳା ଲାଗିଲାନି, ଧୂପକାଠ ଜଳାଇନି, ଟିକେ ଧୂଆଁ ହୁଏ ତା ବି ହେଇନାହିଁ। ଏଠୁ ଆପଣ ଅନୁମାନ କରିବେ, ମୁଁ ଏଇ ବାବଦର ସବୁ ଟିକେ ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ଦିଆଯାଉ, ମୋର ଆଉ କିଛି ଆଶା ନାହିଁ। ଯେଉଁ ଘର ମୁଁ ଆଜି ଦେଖିଲି ଆସିକି, ପ୍ରଥମେ ଚାବିକାଠି ଥିଲା, ଆମେ ଥାନାରେ ଯାଇଥିଲୁ, ଥାନାରେ ଏଫଆଇଆର ଦେଲୁ, ଦେଇକି ଆସିଲୁ ଇନକ୍ୱାରି, ଆମେ ଘର ସାଇଣ୍ଟିଫିକ୍ ଦଳ ସହିତ ଆମେ ଆସିଛୁ। ଆସିଲା ପରେ ଆମେ ଛିଡ଼ା ହେଲୁ, ଚାବିକାଠି ଅଫିସରୁ ଆଣିକିରି ଘର ଖୋଲିଲେ, ଖୋଲା ପରେ ରୋଷେଇ ଘର କତୁରୁ ଯେଉଁଠି ସେ ପୋଡ଼ିଛି ତାର ମାତ୍ର ଲମ୍ବ ହେଲା ତିନି ହାତ, ସେଠି କନା ଟିକେ ଟିକେ ପଡ଼ିଛି, କିଛି କୌଣସି ଜାଗାର କାନ୍ଥର ଧୂଆଁ ଲାଗିନି, ସେଠି ସିଲ୍କିନି ଡୋର୍ ସ୍କ୍ରିନ୍ ଟଙ୍ଗା ହେଇଛି ତା ଜଳି ନାହିଁ, ମୁଢ଼ି ଡ୍ରମ୍ ପ୍ଲାଷ୍ଟିକର ଗୋଟେ ମୁଢ଼ି ଜାଗା ଯାହାର ଅଛି ସିଏ କିଛି ହେଇନାହିଁ, ତଳେ ଗୋଟେ ପା ପୋଛି ପଡ଼ିଛି ତା କିଛି ହେଇନାହିଁ। ମାର୍ବଲ ଘର, ମାର୍ବଲ କି ନା ଟାଲି ଘର, ଟାଲି ଘର ଭିତରେ ମଧ୍ୟ କୌଣସି କଳା ଚିହ୍ନ ଟିକେ ଲାଗି ନାହିଁ, ସେ ପୋଡ଼ିଗଲେ କେମିତି? ଆପଣଙ୍କର ଯେ କିରୋସିନ ଢାଳିକି ଢାଳିଲା, ଯଦି ଦେହର ଢଳା ଢାଳିଲା ସିଏ, ତାହେଲେ ନିଆଁଟା ନାଗିଲା ଢାଳିଲା ବେଳେ ସିଏ ତ ନିଶ୍ଚିତ ତଳେ ପଡ଼ିଥିବ, ତଳ ପଡ଼ିଲେ ତଳ ତ ଜଳିବ, ତଳେ ଜଳି ନାହିଁ, କୌଣସି ମାର୍ବଲ ଟାଲି ଉପରେ କୌଣସି ଚିହ୍ନ କଳା ଚିହ୍ନ କିଛି ନାହିଁ। ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଆସି ଦେଖିପାରିବ ସେତେ କିଛି ଅସୁବିଧା ନାହିଁ, କିନ୍ତୁ ଏ ଭୁଆଁ ବୁଲାଉଛନ୍ତି ଆମକୁ। ଯେଉଁ ଆମର ଯେଉଁ ଆମ ବୋଉ ଯିଏ ବିଦ୍ୟାଶ୍ରୀ ଯେଉଁ କହିଲେ ଯେ ସେଠି ସେ ଢାଳି କେମିତି ନାଗିଲେ, ମୁଁ ମୋତେ ସେ କଟକରେ କହିଲେ ମୁଁ କେମିତି ନାଗିଲେ ମୁଁ ଜାଣିନାହିଁ, ମୁଁ ଖାଦ୍ୟ ବାଢ଼ୁଥିନି, ଏବଂ ଖାଦ୍ୟ ବାଢ଼ିବା ଭିତରେ ସେଠି ତାର ଲମ୍ବ ମୁଁ କେତେ ଆଉ ବଡ଼ ଘଟେକି ନା ସେଇ ପାଖରେ ଯେ ମୁଁ ଆଉ ଲକ୍ଷ୍ୟ କରିନି, ଆସିବା ସେ ଜଳୁଥିଲା, ମୁଁ ବଟନ୍ ଖୋଲିନି। ଆପଣ ସିସି କ୍ୟାମେରା ଦେଖେ, ସିସି କ୍ୟାମେରା ତ ଏଠି କୌଣସି ଜାଗାରେ ନାହିଁ, ତାଙ୍କ ଘର ପାଖର ଯେଉଁ କ୍ୱାର୍ଟର୍ ଅଛି ପୁରା ପନ୍ଦର ହାତ ଦୂରର ଘର କ୍ୱାର୍ଟର୍, ସେଠୁ ଲୋକ ଦୌଡ଼ିକି ଆସିଲେନି, ଯିଏ ପୂଜାରୀ ସିଏ ତିନିଟା ଘର ପରେ ସିଏ ଦୌଡ଼ିକି ଆସିଲା, ତାଙ୍କ ଘର ପାଖର ଆଉ ଗୋଟେ କ୍ୱାର୍ଟର୍ ଅଛି ସେଠୁ କେହି ଦୌଡ଼ିକି ଆସିଲେନି, ସେଇ ଦୌଡ଼ିକି ଆସି ପାଣି ଢାଳିଲା, କେଉଁଠି ପାଣି ଢାଳିଲେ ସାର୍ ଦେଖିଛନ୍ତି ପାଣି ଢାଳ ହେଇଛି, ତାର ଫଟୋ ମଧ୍ୟ ଭିଜୁଆଲ୍ ଅଛି, ସବୁ ସତ, ଏଇଟା ପାଣି ଢଳାଟା ଏକଦମ ସତ, କିନ୍ତୁ ପୋଡ଼ିବାଟା ଏ ଘରେ ସେ ପୋଡ଼ି ନାହାନ୍ତି। ଏବଂ ଯେଉଁ ରୋଷେଇ ଘର ପାଖର ଯେଉଁ ତାର ଗୋଟେ ଆମର ରୁମ୍ ଅଛି ଯେଉଁଠି ନୁଗାପଟା ରଖିଛନ୍ତି, ସବୁ ନୁଗାପଟା ଚିରିକି ଖୋଲା ହେଇକି ଫିଙ୍ଗା ହେଇଛି, ସେ ଘର ଫିଙ୍ଗା ହେଲା କାହିଁକି, ତାର ମାନେ କ'ଣ, ତାର ମାନେ କ'ଣ ମୁଁ କି ଜାଣିପାରୁନି। ନୁଗା ତ ରହିଲା ସେ ଘର, ଇଏ ତ ପୋଡ଼ିଗଲା ଏ ଘର, ଗୋଟେ କଣ୍ଢେଇ ଯେଉଁ ଗୋଟେ ମାଙ୍କଡ଼ ଭଳିଆ କଣ୍ଢେଇଟେ ତାକୁ ଚିରା ହେଇକି ଫିଙ୍ଗା ଚିରିକି ଯେମିତି ଯନ୍ତ୍ରଣା ଯେମିତି ଚିରା ଯାଉଛି ଚିରିକି ପାଣି ତାଣେ ପଡ଼ିଛି, ସେଠି କେମିତି ସେ ଚିରା ହେଲା କେମିତି? ରୋଷେଇ ଘର କହୁଥିଲା ଖାଦ୍ୟ ବାର୍ତ୍ତା ହେଇଥିଲା, ଖାଦ୍ୟ ଘର କତୁରୁ ଏଠି ମାତ୍ର ତିନି ହାତର ବିଳମ୍ବ, ସମସ୍ତେ ମିଡ଼ିଆବାଲା ଦେଖିଛନ୍ତି, ସାର ଦେଖିଛନ୍ତି, ସବୁ ଦେଖିଛନ୍ତି, ଆଇନକି ଆମେ ବହୁତ ସମ୍ମାନ ଦେଉ, ଥାନା ଆଜି ଭଲ କୋପରେସନ କରିଛନ୍ତି, ଭିତର ଦେଖିଛନ୍ତି। ପ୍ରଥମ କଥା ହେଲା ଆମକୁ ଆଜି ପର୍ଯ୍ୟନ୍ତ କେହି ଖବର ଦେଲେନି ତାଙ୍କ ଶ୍ୱଶୁର ଘର ତରଫରୁ, ଝିଅ ଶ୍ୱଶୁର ଘରୁ ଫୋନ୍ କରିଛି, କପ୍ତିପଦାରୁ ଭଦ୍ରକ ଲମ୍ବ କିଲୋମିଟର ହେଲା ଶହେ କିଲୋମିଟର ପାଖାପାଖି, ସିଏ ଭଦ୍ରକରେ ଆସି ପହଞ୍ଚିଲେ ଆମେ ଖବର ପାଇନୁ, ଆମେ ଆସି ଭଦ୍ରକ ପହଞ୍ଚିନୁ, ମୁଁ କ'ଣ ଖବର ପାଇଲା ପରେ ଘର ଶୋଇଥିନି କି ମୋ ପୁଅଟା ପୋଡ଼ିଯାଉଛି, ମୁଁ ଆସି ଭଦ୍ରକ ପହଞ୍ଚି ଫୋନ୍ କଲାବେଳୁ ମୋତେ କହୁଛନ୍ତି ଆମେ ପାଖରୁ ଆସି ପହଞ୍ଚାଇଲୁଣି, ଭଦ୍ରକରୁ ବେଗୁନିଆ ମାତ୍ର ହେଉଛି 29 କିଲୋମିଟର, ସିଏ 100 କିଲୋମିଟର ଆସି ପହଞ୍ଚିଗଲେ, ସିଏ କେମିତି ଆସି ପହଞ୍ଚିଲେ? ଏଥିପାଇଁ ଦାୟୀ କିଏ? ଆମ୍ବୁଲାନ୍ସରୁ ଡାକିଲେ 10ଟା ବେଳେ ଆସି ସିଏ ଆଜି ମେଡ଼ିକାଲରେ ଠିଆ ହେଲା, ମେଡ଼ିକାଲରୁ 11:30 ଆମ୍ବୁଲାନ୍ସରୁ ମେଡ଼ିକାଲ ଛାଡ଼ିଲେ, ଆସିଲା ପରେ ସିଏ ଆସି ଠିଆ ହେଲା ଏଠି ଫରେଷ୍ଟ ଅଫିସ ଆଗର, ଅଧଘଣ୍ଟେ ପରେ ମ୍ୟାଡ଼ାମ ବାହାରିକି ଗଲେ ଏଠୁ, ଲୁଗାପଟା ଖୋଲିକି ଏଠି ଜିନିଷପତ୍ର ନେଇକି ସବୁ ନେଇକି ସେ ଆମ୍ବୁଲାନ୍ସରେ ଯାଇଗଲେ, ସ୍ୱାମୀ ଜଳିଯାଇଛି 90% କହୁଛନ୍ତି, ଯଦି ବ୍ରହ୍ମପୁର ମେଡ଼ିକାଲରେ କଲେ ବ୍ରହ୍ମପୁର ଲୋକ ଟିକେ ଭଲ ହେଉନାହାନ୍ତି, ସବୁ ପଳାଉଛନ୍ତି କଟକ, କଟକ କାହିଁକି ଗଲେ ସିଏ? ବ୍ରହ୍ମପୁର ମେଡ଼ିକାଲ କାହିଁକି ଆଡ଼ମିସନ୍ କଲେନି? ଏଠି 90% ପୋଡ଼ିଥିବା ଲୋକକୁ କ'ଣ ଅକ୍ସିଜେନ୍ ଦେଇଛନ୍ତି? କାହିଁ ଅକ୍ସିଜେନ୍ ତା ପାଖ ମୁହଁରେ ଗୋଟେ ନାହିଁ। ମୁଁ ଯେତେବେଳେ କଟକ ମେଡ଼ିକାଲରେ ପହଞ୍ଚିନି 7:15:20 ସେ ଯାଇ ପହଞ୍ଚିଲା,
ତେଣୁ ଚିନ୍ତା କରନ୍ତୁ 11:30 ଆମ୍ବୁଲାନ୍ସ ଆସି ପହଞ୍ଚି ତାର ରେକର୍ଡ ଆପଣ ମେଡ଼ିକାଲରେ ପାଇବେ, ଆମ୍ବୁଲାନ୍ସ ସବୁଥିରୁ ପାଇବେ। 11:30 ପର୍ଯ୍ୟନ୍ତ ସେ ଏଠି କରୁଥିଲେ କ'ଣ, ତାପରେ ଆସି ବାଟରେ କି ଠିଆ ହେଲେ, ଫେରେ ବରହମପୁର ପାଖରେ ଠିଆ ହେଲେ, ବରହମପୁରକୁ ନେଇକି ଗଲେ, ସେଠୁ ନେଇ ପଳେଇଲେ କଟକ 7:15-20 ନେଇ ପହଞ୍ଚେଇଲେ। ବହୁ ତାଙ୍କର ସେଇଠୁ ବୁଲୁଥିଲେ, କ'ଣ କରୁଥିଲେ ଅଭିନୟ ତାର ସେଠି ଆମ ଭିଜୁଆଲ ସମସ୍ତେ ନେଇଛନ୍ତି, ସବୁ ଦେଖିଛନ୍ତି। କିନ୍ତୁ ମିଛ କଥା ଆମକୁ ସବୁ ଭିତର ବୋଉ ଆମକୁ କହିଛି, ଇଏ ଆଗରୁ ସେ ପାର୍ଟି ଦେଇଛନ୍ତି କେଉଁଠି, ତା ବଲାଙ୍ଗୀର ଯାଇକି ଗୋଟେ ପାର୍ଟି ଦେଇଛନ୍ତି, ବ୍ୟାଚଲର ପାର୍ଟି, ମୋ ପୁଅକୁ ଡାକିକି ନେଇଗଲେ, ଦେଖି ସେଠୁ ଫେରେଇଦେଲେ, ସେମାନେ ବ୍ୟାଚଲର ପାର୍ଟି କଲେ। ଇଏ ତ ପୁଣି ଏକାଉଣ୍ଟରୁ ପଇସା ପଠେଇଲା, ମୋବାଇଲରୁ ପଇସା ପଠେଇଛି 20,000 କି 30,000 ପଠେଇଛି, ବୋଉ ଏକାଉଣ୍ଟକୁ ଯାଇଛି, ତା ମୋବାଇଲ ଆମ ସୁଇଚ୍ କରନ୍ତୁ। ଆମ ମୋବାଇଲ ମୋ ପୁଅକୁ ଯଦି ଫୋନ୍ କରୁଛି, ଆଜି ପର୍ଯ୍ୟନ୍ତ ସେ ମୋବାଇଲ ଆମେ ଜାଣିପାରିଲୁନି, ଏଠୁ ମୋବାଇଲ ସେ ନେଇକି ଚାଲିଯାଇଛନ୍ତି। ଆମ ମୋବାଇଲଟା ତ ଆମକୁ ଦେଇଯିବା କଥା, ସିଏ ମୋବାଇଲଟା କାହିଁକି ନେଇ ପଳେଇଲେ, ତା ଜିନିଷପତ୍ର ଯାହା ରଖିଛି ସେ ଆସି ନେଇଯାଆନ୍ତୁ, ଆମେ ତ ମନା କରୁ ତା ଜିନିଷପତ୍ର ଆମେ ନେମୁନି। ମୁଁ ତାକୁ କଟକ ମେଡ଼ିକାଲ କିଛି କଥା କହିନାହିଁ, ମୋ ଭଉଣୀ ତାକୁ ଲୁଚେଇ ରଖିଲା, ଆଜି ପର୍ଯ୍ୟନ୍ତ ଗୋଟିଏ କଥା ସେ ଆମକୁ କହିଲାନି, ଏବେ ସେ କହୁଛି ଆମେ ଯାହା ଜାଣିଛୁ। ମୁଁ ସବୁ ଆଜି ସାର୍ଙ୍କ କଥାର କାନରେ କହିକି ଯାଇଛି।